ହାଏ ଗାଇଜ୍, ଭର୍ବାଲ୍ ଏକ୍ସପ୍ରେସନ୍ ବା କ୍ରିୟାପଦ ସମ୍ବନ୍ଧୀୟ ବାକ୍ୟାଂଶର ଏ ଦ୍ୱିତୀୟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରେ। ରାଇଟିଂ ଆଣ୍ଡ ସ୍ପିକିଂ ଇଂଲିଶରେ ଡେଭଲପ୍ କରିବା ପାଇଁ ଏହି ଅଧ୍ୟାୟକୁ ଭଲ ଭାବରେ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ପାର୍ଟ ଟୁ। କଲ୍ଡ ଅର୍ ଏ କଲ୍ଡ, ଗେଟ୍ ଏ କଲ୍ଡ, ଥଣ୍ଡା ଧରିବା, ଗେଟ୍ ଏ କଲ୍ଡ, ଥଣ୍ଡା ଧରିବା, କ୍ୟାଚ୍ ଏ କଲ୍ଡ, ଥଣ୍ଡା ଧରିବା, କ୍ୟାଚ୍ ଏ କଲ୍ଡ, ଥଣ୍ଡା ଧରିବା, ଟେକ୍ ଏ କଲ୍ଡ, ଥଣ୍ଡା ଧରିବା, ଟେକ୍ ଏ କଲ୍ଡ, ଥଣ୍ଡା ଧରିବା। ନେକ୍ସଟ ଦେଖିବା ହ୍ୟାଣ୍ଡସ୍ ବା ହାତ, ସେକ୍ ହ୍ୟାଣ୍ଡସ୍, କରମର୍ଦ୍ଧନ କରିବା, ସେକ୍ ହ୍ୟାଣ୍ଡସ୍, କରମର୍ଦ୍ଧନ କରିବା, ରାଇଜ୍ ହ୍ୟାଣ୍ଡସ୍, ହାତ ଉଠାଇବା, ରାଇଜ୍ ହ୍ୟାଣ୍ଡସ୍, ହାତ ଉଠାଇବା, ୱେଭ୍ ହ୍ୟାଣ୍ଡସ୍, ହାତ ହଲାଇବା, ୱେଭ୍ ହ୍ୟାଣ୍ଡସ୍, ହାତ ହଲାଇବା, ଫୋଲ୍ଡ ହ୍ୟାଣ୍ଡସ୍, ହାତ ଯୋଡ଼ିବା, ଫୋଲ୍ଡ ହ୍ୟାଣ୍ଡସ୍, ହାତ ଯୋଡ଼ିବା, ଜଏନ୍ ହ୍ୟାଣ୍ଡସ୍, ହାତ ମିଳାଇବା, ଜଏନ୍ ହ୍ୟାଣ୍ଡସ୍, ହାତ ମିଳାଇବା। ନେକ୍ସଟ ଦେଖିବା ହେୟାର, ହେୟାର ସହିତ ସମ୍ପର୍କିତ ପାଞ୍ଚଟି ଭର୍ବକୁ ଦେଖିବା। କମ୍ ହେୟାର, ମୁଣ୍ଡ କୁଣ୍ଡାଇବା, କମ୍ ହେୟାର, ମୁଣ୍ଡ କୁଣ୍ଡାଇବା, ଡୁ ହେୟାର, କେଶ ସଜାଇବା, ଡୁ ହେୟାର, କେଶ ସଜାଇବା, ଫ୍ଲାଇଟ୍ ହେୟାର, କେଶ ବେଣି ପକାଇବା, ଫ୍ଲାଇଟ୍ ହେୟାର, କେଶ ବେଣି ପକାଇବା, ଡାଏ ହେୟାର, କେଶ ରଙ୍ଗ କରିବା, ଡାଏ ହେୟାର, କେଶ ରଙ୍ଗ କରିବା, କଟ୍ ହେୟାର, କେଶ କାଟିବା, କଟ୍ ହେୟାର, କେଶ କାଟିବା। ନେକ୍ସଟ ଦେଖିବା ଏ କାଓ, ଟାଏ ଏ କାଓ, ଗାଈ ବାନ୍ଧିବା, ଟାଏ ଏ କାଓ, ଗାଈ ବାନ୍ଧିବା, ପୁଟ୍ ଆଉଟ୍ ଏ କାଓ, ଗାଈ ଫିଟାଇବା, ପୁଟ୍ ଆଉଟ୍ ଏ କାଓ, ଗାଈ ଫିଟାଇବା, ମିଲ୍କ ଏ କାଓ, ଗାଈ ଦୁହିଁବା, ମିଲ୍କ ଏ କାଓ, ଗାଈ ଦୁହିଁବା, ଡ୍ରାଇଭ୍ ଏ କାଓ, ଗାଈ ଅଡ଼ାଇବା, ଡ୍ରାଇଭ୍ ଏ କାଓ, ଗାଈ ଅଡ଼ାଇବା, ଗ୍ରାଜ୍ ଏ କାଓ, ଗାଈ ଚରାଇବା, ଗ୍ରାଜ୍ ଏ କାଓ, ଗାଈ ଚରାଇବା। ନେକ୍ସଟ ଦେଖିବା ଏ କ୍ୱଶ୍ଚିନ୍, ପୁଟ୍ ଏ କ୍ୱଶ୍ଚିନ୍, ପ୍ରଶ୍ନ ପଚାରିବା, ପୁଟ୍ ଏ କ୍ୱଶ୍ଚିନ୍, ପ୍ରଶ୍ନ ପଚାରିବା, ଆସ୍କ ଏ କ୍ୱଶ୍ଚିନ୍, ପ୍ରଶ୍ନ ପଚାରିବା, ଆସ୍କ ଏ କ୍ୱଶ୍ଚିନ୍, ପ୍ରଶ୍ନ ପଚାରିବା, ଆନ୍ସର୍ ଏ କ୍ୱଶ୍ଚିନ୍, ପ୍ରଶ୍ନର ଉତ୍ତର ଦେବା, ଆନ୍ସର୍ ଏ କ୍ୱଶ୍ଚିନ୍, ପ୍ରଶ୍ନର ଉତ୍ତର ଦେବା, ମେକ୍ ଏ କ୍ୱଶ୍ଚିନ୍, ପ୍ରଶ୍ନ ତିଆରି କରିବା, ମେକ୍ ଏ କ୍ୱଶ୍ଚିନ୍, ପ୍ରଶ୍ନ ତିଆରି କରିବା, ରାଇଜ୍ ଏ କ୍ୱଶ୍ଚିନ୍, ପ୍ରଶ୍ନ ଉଠାଇବା, ରାଇଜ୍ ଏ କ୍ୱଶ୍ଚିନ୍, ପ୍ରଶ୍ନ ଉଠାଇବା। ବର୍ତ୍ତମାନ ଦେଖିବା ଫୁଡ଼, ଇଟ୍ ଫୁଡ଼, ଖାଦ୍ୟ ଖାଇବା, ଇଟ୍ ଫୁଡ଼, ଖାଦ୍ୟ ଖାଇବା, ଟେକ୍ ଫୁଡ଼, ଖାଦ୍ୟ ଖାଇବା, ଟେକ୍ ଫୁଡ଼, ଖାଦ୍ୟ ଖାଇବା, ଟେଷ୍ଟ ଫୁଡ଼, ଖାଦ୍ୟ ଚାଖିବା, ଟେଷ୍ଟ ଫୁଡ଼, ଖାଦ୍ୟ ଚାଖିବା, ସ୍ୱାଲୋ ଫୁଡ଼, ଖାଦ୍ୟ ଗିଳିବା, ସ୍ୱାଲୋ ଫୁଡ଼, ଖାଦ୍ୟ ଗିଳିବା, ଡାଇଜେଷ୍ଟ ଫୁଡ଼, ଖାଦ୍ୟ ହଜମ କରିବା, ଡାଇଜେଷ୍ଟ ଫୁଡ଼, ଖାଦ୍ୟ ହଜମ କରିବା, ଚିୱ ଫୁଡ଼, ଖାଦ୍ୟ ଚୋବାଇବା, ଚିୱ ଫୁଡ଼, ଖାଦ୍ୟ ଚୋବାଇବା। ବର୍ତ୍ତମାନ ଦେଖିବା ୱାଟର୍, ଡ୍ରିଙ୍କ ୱାଟର୍, ପାଣି ପିଇବା, ଡ୍ରିଙ୍କ ୱାଟର୍, ପାଣି ପିଇବା, ପ୍ୟୋର୍ ୱାଟର୍, ପାଣି ଢାଳିବା, ପ୍ୟୋର୍ ୱାଟର୍, ପାଣି ଢାଳିବା, ସ୍ପ୍ରିଙ୍କଲ୍ ୱାଟର୍, ପାଣି ଛିଞ୍ଚିବା, ସ୍ପ୍ରିଙ୍କଲ୍ ୱାଟର୍, ପାଣି ଛିଞ୍ଚିବା, ମେକ୍ ୱାଟର୍, ପରିସ୍ରା କରିବା, ମେକ୍ ୱାଟର୍, ପରିସ୍ରା କରିବା। ନେକ୍ସଟ ଦେଖିବା ଏ ଲେଟର୍, ରାଇଟ୍ ଏ ଲେଟର୍, ଚିଠି ଲେଖିବା, ରାଇଟ୍ ଏ ଲେଟର୍, ଚିଠି ଲେଖିବା, ପୋଷ୍ଟ ଏ ଲେଟର୍, ଚିଠି ଡାକରେ ପକାଇବା, ପୋଷ୍ଟ ଏ ଲେଟର୍, ଚିଠି ଡାକରେ ପକାଇବା, ସେଣ୍ଡ ଏ ଲେଟର୍, ଚିଠି ପଠାଇବା, ସେଣ୍ଡ ଏ ଲେଟର୍, ଚିଠି ପଠାଇବା, ଡେଲିଭର୍ ଏ ଲେଟର୍, ଚିଠି ପାର୍ସଲ ଇତ୍ୟାଦି ଦେବା, ଡେଲିଭର୍ ଏ ଲେଟର୍, ଚିଠି ବା ପାର୍ସଲ ଇତ୍ୟାଦି ଦେବା, ରିସିଭ୍ ଏ ଲେଟର୍, ଚିଠି ପାଇବା, ରିସିଭ୍ ଏ ଲେଟର୍, ଚିଠି ପାଇବା, ରିପ୍ଲାଏ ଟୁ ଏ ଲେଟର୍, ଚିଠିର ଉତ୍ତର ଦେବା, ରିପ୍ଲାଏ ଟୁ ଏ ଲେଟର୍, ଚିଠିର ଉତ୍ତର ଦେବା। ନେକ୍ସଟ ଦେଖିବା ଏ ବଲ୍, ଥ୍ରୋ ଏ ବଲ୍, ବଲ୍ ଫିଙ୍ଗିବା, ଥ୍ରୋ ଏ ବଲ୍, ବଲ୍ ଫିଙ୍ଗିବା,
କ୍ୟାଚ୍ ଏ ବଲ୍ ବଲ୍ ଧରିବା କ୍ୟାଚ୍ ଏ ବଲ୍ ବଲ୍ ଧରିବା କିକ୍ ଏ ବଲ୍ ବଲ୍କୁ ଗୋଡ଼ରେ ମାରିବା କିକ୍ ଏ ବଲ୍ ବଲ୍କୁ ଗୋଡ଼ରେ ମାରିବା ଷ୍ଟ୍ରାଇକ୍ ଏ ବଲ୍ ବଲ୍କୁ ଗୋଡ଼ରେ ଆଘାତ କରିବା ଷ୍ଟ୍ରାଇକ୍ ଏ ବଲ୍ ବଲ୍କୁ ଗୋଡ଼ରେ ଆଘାତ କରିବା ନେକ୍ସଟ ଦେଖିବା ମନି ୟନ୍ ମନି ଟଙ୍କା ରୋଜଗାର କରିବା ୟନ୍ ମନି ଟଙ୍କା ରୋଜଗାର କରିବା ଡିପୋଜିଟ୍ ମନି ଟଙ୍କା ଜମା କରିବା ଡିପୋଜିଟ୍ ମନି ଟଙ୍କା ଜମା କରିବା ସ୍ପେଣ୍ଡ ମନି ଟଙ୍କା ଖର୍ଚ୍ଚ କରିବା ସ୍ପେଣ୍ଡ ମନି ଟଙ୍କା ଖର୍ଚ୍ଚ କରିବା କିପ୍ ମନି ଟଙ୍କା ରଖିବା କିପ୍ ମନି ଟଙ୍କା ରଖିବା ସେଭ୍ ମନି ଟଙ୍କା ସଞ୍ଚୟ କରିବା ସେଭ୍ ମନି ଟଙ୍କା ସଞ୍ଚୟ କରିବା ଡ୍ର ମନି ଟଙ୍କା ଉଠାଇବା ଡ୍ର ମନି ଟଙ୍କା ଉଠାଇବା ପେ ମନି ଟଙ୍କା ଦେବା ପେ ମନି ଟଙ୍କା ଦେବା ବରୋ ମନି ଟଙ୍କା ଧାର କରିବା ବରୋ ମନି ଟଙ୍କା ଧାର କରିବା ଲ୍ୟାଣ୍ଡ ମନି ଟଙ୍କା ଧାର ଦେବା ଲ୍ୟାଣ୍ଡ ମନି ଟଙ୍କା ଧାର ଦେବା ପ୍ରିୟ ଦର୍ଶକ ବନ୍ଧୁ ଏସବୁ ହେଲା ଭର୍ବାଲ୍ ଏକ୍ସପ୍ରେସନ୍ସ ବା କ୍ରିୟାପଦ ସମ୍ବନ୍ଧୀୟ ପ୍ରକାଶିତ ଶବ୍ଦ ବା ବାକ୍ୟାଂଶ ଏଗୁଡ଼ିକୁ ଏହି ଭିଡ଼ିଓ ମାଧ୍ୟମରେ ମନେ ରଖିବେ ଏବଂ ଅଭ୍ୟାସ ଜାରି ରଖିବେ ଯଦ୍ୱାରା ଆପଣମାନଙ୍କ ପାଇଁ ଇଂରାଜୀ କହିବା ଅତି ସହଜ ସାଧ୍ୟ